ଉପର ମୁଣ୍ଡରେ ବର୍ଷା, ଫୁଲିଲା ମହାନଦୀ। 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ବାଙ୍କୀ ଓ ଆଠଗଡ଼ରେ ରାସ୍ତା ଉପରେ ବନ୍ୟା ଜଳ, ଏକାଧିକ ସ୍ଥାନରେ ଗମନାଗମନ ଠପ୍। ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ହୀରାକୁଦର 14 ଗେଟ୍ ଖୋଲା। ସରକାରଙ୍କ ସବୁ ଉଦ୍ୟମ ସତ୍ତ୍ୱେ କମୁନି ଆଳୁ ଟେନସନ, ବଜାରରୁ ଗାଏବ ହୋଇଗଲାଣି କିଲୋ ପ୍ରତି 70 ଛୁଲା। କଳାବଜାରୀ ବଢ଼ିବା ଆଶଙ୍କା। କଟକ ମଙ୍ଗୁଳି ଛକରେ ପଶ୍ଚିମବଙ୍ଗକୁ ଯାଉଥିବା ମାଛ ଓ ଅଣ୍ଡା ଟ୍ରକ୍ ଅଟକାଇଲେ ବିଭିନ୍ନ ସଂଗଠନ। କହିଲେ ଆଳୁ ଦିଅ, ମାଛ ଅଣ୍ଡା ନିଅ। ନିର୍ବାଚନ ସ୍ୱଚ୍ଛତାକୁ ନେଇ ବିଜେଡିର ଅଭିଯୋଗ। ଇଭିଏମ୍ ଇସିଆଇର ସ୍ୱଚ୍ଛତାକୁ ନେଇ ଉଠାଇଲେ ପ୍ରଶ୍ନ, ପଚାରିଲେ କେଉଁଠୁ ଆସିଲା 5 କୋଟି 538 ଲୋକସଭା ଆସନରେ ଭୋଟର ବ୍ୟତିକ୍ରମ ଦେଖାଦେଇଛି। ଗଣତନ୍ତ୍ର ପ୍ରତି ବିଜେପିର ଏହା ଏକ ଷଡ଼ଯନ୍ତ୍ର। ମନୀଷ ସିସୋଦିଆଙ୍କୁ ଜାମିନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆପ୍ ନେତାଙ୍କୁ ଆଶ୍ୱସ୍ତି, ସୁପ୍ରିମକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। 17 ମାସ ପରେ ଜେଲ୍ରୁ ମୁକୁଳିବେ, ପ୍ରତି ସୋମବାର ଥାନାରେ ହାଜର ହେବାକୁ ପଡ଼ିବ। ଏବଂ ଆଜି ଆସିବ ଭିନେଶଙ୍କ ରାୟ, ମିଳିବ କି ଅଲିମ୍ପିକ୍ ଟ୍ରୋଫିଓ। କୋଚ୍ ଅଫ୍ ଆର୍ବିଟ୍ରେସନ୍ ଫର୍ ସ୍ପୋର୍ଟସରେ ଆବେଦନ କରିଛନ୍ତି ବିନେଶ ଫୋଗଟ। ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ କୁସ୍ତି ଫାଇନାଲରୁ ହୋଇଥିଲେ ଅଯୋଗ୍ୟ ଘୋଷିତ।